ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 17 ନମ୍ବର ୱାର୍ଡ଼ ଚକବିଷ୍ଣୁ ଗ୍ରାମରେ ଏକ ଅଘଟଣ ଘଟିଯାଇଛି। ଚକବିଷ୍ଣୁ ଗ୍ରାମର ଗଙ୍ଗା ନାରାୟଣ ଜେନାଙ୍କର 2 ବର୍ଷର ଶିଶୁପୁତ୍ର ଘର ଅଗଣାରେ ଖେଳୁଥିବା ବେଳେ ହଠାତ୍ ପାଖରେ ପଡ଼ିଥିବା ଏକ ପୋଖରୀରେ ପଡ଼ିଯାଇଥିଲେ। ଶିଶୁଟିର ଅଦୃଶ୍ୟ ହେବାର ଜାଣିପାରି ଘର ଲୋକେ ଖୋଜାଖୋଜି କରି ତାକୁ ପୋଖରୀ ପାଣିରୁ ଉଦ୍ଧାର କରି ଜଳେଶ୍ୱର ଡାକ୍ତରଖାନାକୁ ନେଇ ଆସିଥିଲେ। ସେଠାରେ ଏକ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଫଳରେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।